ପୁରୀରେ ରଥଯାତ୍ରା ଥିଲା। ଲକ୍ଷ ଲକ୍ଷ ଭକ୍ତ ଜୟ ଜଗନ୍ନାଥ ଧ୍ୱନିରେ ଆକାଶକୁ କମ୍ପାଇ ଦେଉଥିଲେ। ସେହି ଭିଡ଼ ମଧ୍ୟରେ ଥିଲା ଗୋଟିଏ ଗରିବ ବାଳକ। ନାଁଟି ଥିଲା ତା'ର ମାଧବ। ତା'ର ଇଚ୍ଛା ଥିଲା ସେ ପ୍ରଭୁଙ୍କୁ ଥରିଏ ରଥରେ ଟାଣିବ, କିନ୍ତୁ ଅଧିକ ଭିଡ଼ ଥିବାରୁ ସେ ରଥ ପାଖକୁ ଯାଇପାରୁନଥିଲା। ନିରାଶ ହୋଇ ସେ ରାସ୍ତା କଡ଼ରେ ବସି କାନ୍ଦୁଥିଲା। ସେତେବେଳେ ଜଣେ ବୃଦ୍ଧ ସାଧୁ ଆସି କହିଲେ, ବାପା, ଭକ୍ତି ସତ୍ୟ ହେଲେ ପ୍ରଭୁ ନିଜେ ଡାକନ୍ତି। ମାଧବ ଆଖି ବନ୍ଦ କରି ଜଗନ୍ନାଥଙ୍କୁ ଡାକିଲା। ଠିକ୍ ସେହି ସମୟରେ ହଠାତ୍ ରଥ ଅଟକିଗଲା। ହଜାର ହଜାର ଲୋକ ଟାଣୁଥିଲେ ମଧ୍ୟ ରଥ ଆଗକୁ ଯାଉନଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସେହି ବୃଦ୍ଧ ସାଧୁ ମାଧବର ହାତ ଧରି ତାକୁ ରଥର ଦଉଡ଼ି ପାଖକୁ ନେଇଗଲେ। ମାଧବ ଭକ୍ତିର ସହିତ ଦଉଡ଼ିକୁ ଛୁଇଁଲା କ୍ଷଣିକି ରଥ ଆପେ ଆପେ ଗଡ଼ିଲା। ସମସ୍ତ ଭକ୍ତ ହରିବୋଲ ଧ୍ୱନି ଦେଲେ। କିନ୍ତୁ ଯେତେବେଳେ ଲୋକମାନେ ସେ ବୃଦ୍ଧ ସାଧୁଙ୍କୁ ଖୋଜିଲେ, ସେ କେଉଁଠି ବି ନଥିଲେ। ମାଧବ ବୁଝିଗଲେ ସେ ସାଧୁ ସାଧାରଣ ମଣିଷ ନଥିଲେ, ସେ ଥିଲେ ଜଗନ୍ନାଥ। ବଦଳିଗଲା। ସେ ଧନ ସମ୍ପତ୍ତି ନୁହେଁ, ଭକ୍ତି ଓ ସେବାର ପଥକୁ ବାଛିଲା। ଗାଁରେ ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା ଓ ପ୍ରତିବର୍ଷ ରଥଯାତ୍ରାରେ ଯୋଗ ଦେଉଥିଲା।